ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଇ ଛୋଟ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆଜି ଆମେ କାଳ ଡ୍ୟାମ୍ ଆମ ଘର ପାଖରୁ 5 କିଲୋମିଟର ଦୂର ହେବ। କାଳ ଡ୍ୟାମ୍ ଯିବା ଏବଂ କାଳ ଡ୍ୟାମ୍ ଦେଖି ଆସିବା ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଇବା। ଆଉ ତେଣୁ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖତେ ରୁହନ୍ତୁ, ଆମେ ଆପଣଙ୍କୁ କାଳ ଡ୍ୟାମ୍ ଦେଖାଇବା। ହାଇ କରିଦେଇଛ? ହାଇ କରିଦିଅ, ତା ପାଟରେ ତ ମାସ୍କ କରିଦେଇଛ। ଏଇଟା ଆମର କାଳ ଡ୍ୟାମ୍, କାଳ ଡ୍ୟାମ୍ ଦେଖିପାରୁଛନ୍ତି। ହଁ, ଆମର ସମୀର୍ଘ ପାହାଡ଼ ଦେଖିପାରୁଛନ୍ତି। ଆମେ ଏବେ କାଳ ଡ୍ୟାମ୍କୁ ଆସିଛେ। ଦେଖିପାରୁଛନ୍ତି ଏତେ ସୁନ୍ଦର ଆମର ଡ୍ୟାମ୍। ପୂଜା ଗାଡ଼ିରେ ବସିଛନ୍ତି। ଆମେ ଏଇ ବାଟେ ଦେଇକି ଆସିଲୁ। ତଳ ବାଟେ ବି ରାସ୍ତା ଅଛି ଡ୍ୟାମ୍ ତଳ ଦେଇକି। ଆମେ ଏବେ ଗାଡ଼ିରେ ବସିଛୁ। ଦେଖିପାରୁଛନ୍ତି ବିଲ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖିପାରୁଛନ୍ତି ତାଳ ଗଛ ଏବେ ଦେଖାଗଲା ପାଣି ଭିତରେ। ଆମର ସମୀର୍ଘ କଡ଼ରୁ ନଦୀଟା ଲାଗିଛି ଏଇ ଡ୍ୟାମ୍ ପର୍ଯ୍ୟନ୍ତ। ସେଇଟା କି ସେଟା ଦେଖ ଫୁଲ ହାଇ ଫୁଲ ହାଇ ପାଣି ଦେଖାଏ ଡ୍ୟାମ୍ର କାଳ ଡ୍ୟାମ୍ର ପାଣି ଛାଡ଼ି ଦେଇକି ଗୋଟେ ଦେଇକି ଯିବା ଗୋଟେ ନଦୀ ଦେଇକି ପଳେଇବ। ଏଇ ତଳ ଦେଇକି ପଳେଇବ।
हाय हाय कर देना ये पानी पानी चोखला पानी रे ये पानी ये पानी आई के पानी इटा रेस्ट रूम हाय हाय देखि पार छथि केते सुंदर देखा जाउ छी हाई काडो डैम रो सुंदर छी बहुत सुंदर हाई ही ही टेन देखि पार छथि ए बाटे पानी छाडे गेट पानी रो गेट पानी गेट पांचटा अच्छी हाय पानी हाय पांचटा गेट हाय पानी हाय पानी हाय पानी हाय ठीक है मां माने सब ये तैयार कर दी हाय पानी पानी देंगा सब तैयार कर दी मां इना करची पूजा हाय करते हाय हाय इते हाय करते मां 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 से पानी देखि कि नी बेक लाग गला छुआ हाय कर दियो डैम्र बहुत पानी पाखरे पहुँचे गुड़ खसर बहुत पानीटा डर लगुच समुद्र भितर पशि रकम लगुच मत कड़ा चिकमिकिया देखा जा कम पानी अच्छे ढेर पानी अच्छे घर हम तो समुद्र गला भड़ी लगे हाय माछ धरुछंती
ହାଏ କରିଦିଅ ହେଲୋ ହାଏ କହିଦିଅ ହାଏ କହିବନି ସେର ତ ପାଣି ପାଣି ଥିଲା ଆଜିର ଭିଡ଼ିଓ ଆମର ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ ସେୟାର୍ କରିବେ ଏବଂ ଆମ ଗାଉଁଲି କନକ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଯାହାଫଳରେ ଆମେ ଯେତିକି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମ ବାଏ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ